ବର୍ତ୍ତମାନ ପିଲାମ ପ୍ରସ୍ତୁତ ବର୍ତ୍ତମାନ ନେଟ୍ ଦୁଇଟା ପିଲା ରାତିରେ ଭଲ ଛୋଟ ପିଲା ଦେଲେ କାମ ତ କ'ଣ ହେଲା ସିନିୟର ଗୁଡ଼ାକ ଦେଖୁନ ଗୋଟେ କେମିତି ଗୋଟେ ଛୋଟ ପିଲା ଦେଇଛନ୍ତି ନେଟ୍ କୁଆଡ଼େ ଗଳେଇଛନ୍ତି ଖେଳ ଆରମ୍ଭରୁ ଏମିତି ହେଇନଥିଲା କହିବେ ଏବେ ଫାର୍ଷ୍ଟ ଟାଇମ୍ ହେଇଛି ଛୋଟ ପିଲା ମାନେ ଦେଇଛି ଏହା କିଛି ଜାଣୁ ମଝିରେ ମଝିରେ ଖେଳିବି ସାରେ ଖାଆନ୍ତୁ ଫଳ ପାଆନ୍ତୁ ବଲ୍ କେଉଁପଟେ ପଡୁଛି ତମର କି ତାଙ୍କର ସାର୍ ବର୍ତ୍ତମାନ କ'ଣ ଆଜି ଭଲି ମ୍ୟାଚ୍ ଖେଳ ତ ଖେଳ ଭଲି ମ୍ୟାଚ୍ ଖେଳ ସରିଲା ଏବେ ବହୁତ ପରିଶ୍ରମ ପରେ ଟିକେ ଦହିବରା ଖିଆବୁ ନା ଆମର ଏଇସବୁ ପିଲାମାନେ ଯୋଉ ଆଜି ମାନେ ଭଲି ଖେଳି ସାରିଲା ପରେ ଆଉ ତାଙ୍କର ଟିକେ କହିଲେ ଦହିବରା ଆଳୁଦମ ଖାଇବାକୁ ଖାଉଛନ୍ତି ପିଲାମାନେ ଭଲ ପିଲା ଭଳିଆ ଆଉ ଭଲ ପ୍ଲେୟାର ମଧ୍ୟ ଭଲ ପ୍ଲେୟାର ସ୍ପେଶାଲ କରାଯାଇଛି ଏଇଟା ହଉଛି ଆକ୍ଚୁଆଲି ମେନ୍ ଦହିବରା ମେନ୍ ପାଖ ଲଙ୍କାଡ଼ି ମେନ୍ ତାପଟେ ଆଉ ଏ ଭାଇ ବର୍ତ୍ତମାନ ନୟାଗଡ଼ ଫେମସ୍ ମାନେ ଆପଣ ଜାଣିଥିବେ ଭାଇଙ୍କର ଆପଣ ଦହିବରା ଆଳୁଦମ ଯଦି ଖାଇବେ ତ୍ରିନାଥ ଛକ ଅଛି ଯୋଉ ଆମର ରାମ ମନ୍ଦିର ଅଛି ତା ଫ୍ରଣ୍ଟ ଯୋଉ କଦମ ଗଛ ଅଛି ସେଇଠି ଆପଣଙ୍କର ମିଳିଯିବ ହେଲା ଅଷ୍ଟ୍ରେଲିଆ ମାନେ ୟାଙ୍କ ନାଁ ହଉଛି ମାଇକେଲ ବ୍ଲେଣ୍ଡମ୍ ଫାଇନାଲ ଆମ ଦହିବରା ହେଇଗଲାଣି ଚାମୁଚି ପଡିବ ଫାଇନାଲ ଟସ୍ ଦିଆଯିବ ଫାଇନାଲ ଟସ୍ ଶିକାର ଗୋଟେ ଜାଣିପାରେ ଗୋଟେ ରାଗ ପଡ଼ୁନି ସିଏ ପଡ଼ୁନି ସେ ଜାଣିପାରିବେ ଠିକ୍ ଠାକ୍ ଅଛି ତ
ରାଗ ରାଗ କେମିତି ହବନି ଆଗୁଛି। Yeah।